ଟିକେ ଭଲ କରି ଦେଖିଲେ ମଣିଷ କେତେ ନିଷ୍ଠୁର ହୋଇପାରେ, କେତେ ସ୍ୱାର୍ଥପର ହୋଇପାରେ। ପାଟି ଖୋଲିପାରୁନଥିବା ପଶୁପକ୍ଷୀଙ୍କୁ ଆଦର କରୁନାହ ଠିକ୍ ଅଛି, କିନ୍ତୁ ଏହି ନିର୍ବାକ ନିରୀହ ପଶୁ ଉପରେ ଏତେ ଅତ୍ୟାଚାର କାହିଁକି? ମଣିଷ ପାଖରୁ ସତରେ କ'ଣ ମଣିଷ ପଣିଆ ଲୋପ ପାଇଗଲାଣି? ଏ ଦୃଶ୍ୟ କୋଣାର୍କ ନିକଟ ଅନସରା ଗାଁରୁ। ବିଲରୁ ଧାନ ଖାଇଦେଲା ବୋଲି ଷଣ୍ଢକୁ ବାନ୍ଧି ରଖିଲେ ଜମି ମାଲିକ। ଖାଲି ଯେ ଷଣ୍ଢକୁ ବାନ୍ଧି ରଖିଛନ୍ତି ତା ନୁହେଁ, ବେକରେ ଏକ ଓଜନିଆ କାଠ ଗଣ୍ଡିକୁ ଓହଳାଇ ଦେଇଛନ୍ତି, ଯାହାଦ୍ୱାରା ଷଣ୍ଢଟି ନିଜ ମୁଣ୍ଡକୁ ବି ଠିକ୍ସେ ହଲାଇ ପାରୁନି। ସେତେବେଳେ ତାକୁ କେତେ କଷ୍ଟ ହେଉଥିବ ଏ ଦୃଶ୍ୟ ଦେଖିଲେ ହିଁ ଆପଣ ଅନୁମାନ କରିପାରୁଥିବେ। ଆମେ ଏପରି ଦୃଶ୍ୟ ଦେଖାଇ ଏ ଘଟଣାକୁ ପ୍ରୋତ୍ସାହନ କରୁନାହୁଁ, ବରଂ ଏମିତି କାହିଁକି ହେଉଛି ସେ ନେଇ ପ୍ରଶ୍ନ କରିବା ସହ ସତର୍କ କରାଉଛୁ। କୌଣସି ବି ପଶୁପକ୍ଷୀ କିମ୍ବା ଜୀବଜନ୍ତୁ ହୁଅନ୍ତୁ, କାହା ଉପରେ ବି ଅତ୍ୟାଚାର କରିବା ଦଣ୍ଡନୀୟ ଅପରାଧ। ତେଣୁ ଏକଥା କାହିଁକି ଭୁଲି ଯାଉଛନ୍ତି ମଣିଷ? ତା ଛଡ଼ା ମଣିଷ ଭଳି ଷଣ୍ଢକୁ ବି କଷ୍ଟ ହୁଏ, ତେଣୁ ଏଭଳି କରିଥିବା ବ୍ୟକ୍ତି ଥରେ ନୁହେଁ ଏକଥା ଶହେ ଥର ଭାବିବା ଉଚିତ। ଏହା ବ୍ୟତୀତ ଗତ କିଛିଦିନ ମଧ୍ୟରେ କୋଣାର୍କ ଅଞ୍ଚଳରେ ଷଣ୍ଢଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଏଥିପ୍ରତି ଏବେ ପ୍ରଶାସନ ଦୃଷ୍ଟି ଦେବା ମଧ୍ୟ ଆବଶ୍ୟକତା ରହିଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।